ଗୋଟିଏ ନାଣ୍ଡି ପିସାଚି ତିନି ଜଣଙ୍କୁ ନଣ୍ଡା କରିଦେଲା। ବାସ୍, ବହୁତ ହେଇଗଲା, ଏବେ ମୁଁ କାହାକୁ ଛାଡ଼ିବିନି। ଏ ସ୍ତ୍ରୀ ଲୋକମାନେ, ତୁମେ ମୋର ବହୁତ ଥଟ୍ଟା କରିଥିଲ ନା, ମୁଁ ତୁମମାନଙ୍କୁ ବି ନାଣ୍ଡି କରିଦେବି। ଚାଲ ଭାଇ, ନିଜ ବେଇଜତିର ପ୍ରତିଶୋଧ ନେବାର ସମୟ ଆସିଯାଇଛି। ତାପରେ ସେମାନେ ଗ୍ରାମବାସୀଙ୍କ ଘରେ ଉଙ୍କି ଉଙ୍କି ସ୍ତ୍ରୀ ଲୋକଙ୍କୁ ଖୋଜିବାକୁ ଲାଗିଲେ। ସେମାନେ ଗୋଟିଏ ଘରେ ଜଣେ ସ୍ତ୍ରୀ ଲୋକ ଶୋଇଥିବାର ଦେଖିଲେ। ତାପରେ ସେମାନେ ତା ଘରେ ପଶିଗଲେ। କଲୁ ଭାଇ, ଇଏ ସେଇ ସ୍ତ୍ରୀ ଲୋକ ଯିଏ ଆଜି ଦିନବେଳା ଆମ ନଣ୍ଡାପଣର ଥଟ୍ଟା କରୁଥିଲା। ଶୀଘ୍ର ୟାକୁ ନାଣ୍ଡି କରିଦିଅ, ତେବେ ଯାଇ ଇଏ ବୁଝିପାରିବ। ତାପରେ କଲୁ ବାରିକ ନିଜ ଖୁର ଦ୍ୱାରା ତାର ଚୁଟି କାଟିଦେଲା। ତାପରେ ଯେମିତି ତାକୁ ନଣ୍ଡା କରିବାକୁ ଲାଗିଲା, ସେ ସ୍ତ୍ରୀ ଲୋକର ନିଦ ଭାଙ୍ଗିଗଲା। ନିଜ ଚୁଟିକୁ କଲୁ ବାରିକର ହାତରେ ଦେଖି ସେ ବିସ୍ମିତ ହୋଇଗଲା। ଆରେ, ମୁଁ ତ ଲୁଟିଗଲି, ବରବାଦ ହେଇଗଲି, ଏ ଅମଣିଷ ବାରିକ ତ ମୋର ଚୁଟି ହିଁ କାଟିଦେଲା। ଏବେ ତ ଖାଲି ତ ଚୁଟି କାଟିଛି, ଏବେ ତ ତତେ ନାଣ୍ଡି କରିବାର ବାକି ଅଛି। ଆରେ ମରିଗଲି ରେ, ଏ ପାପି ବାରିକ ତ ମତେ ନାଣ୍ଡି କରିବା କଥା କହୁଛି। ଆରେ ଦୌଡ଼, ଦୌଡ଼ ଏଠୁ, ଆରେ ଦୌଡ଼ ରେ, ଇଏ ତିନି ଜଣ ନଣ୍ଡା ତ ପାଗଳ ହେଇଯାଇଛନ୍ତି, ଏବେ ଇଏ ସବିଙ୍କୁ ନିଜ ଭଳି କରିକି ହିଁ ଛାଡ଼ିବେ। ତାପରେ ସେ ତିନି ଜଣ ଆଗକୁ ବଢ଼ିଲେ। କିଛି ଦୂର ଗଲା ପରେ ଗୋଟିଏ ଘରେ ଜଣେ ଲୋକ ଶୋଇଥିବାର ଦେଖିଲେ। ଆରେ ଚମନ ଭାଇ, ଇଏ ତ ବିଲୁ, ଇଏ ଅମଣିଷ ସେଇଠି ଥିଲା ଯେତେବେଳେ ନାଣ୍ଡି ପିସାଚି ଆମକୁ ନଣ୍ଡା କରୁଥିଲା, ଇଏ ବହୁତ ଖୁସି ହେଉଥିଲା, ଚାଲ କଲୁ ଭାଇ ୟାକୁ ନଣ୍ଡା କରିବା। ତାପରେ ସେ ତିନି ଜଣ ବିଲୁର ଘରେ ପଶିଗଲେ। ତାପରେ କଲୁ ବାରିକ ନିଜ ଖୁର ଦ୍ୱାରା ତାକୁ ନଣ୍ଡା କରିବାକୁ ଲାଗିଲା, ସେତେବେଳେ ତାର ନିଦ ଭାଙ୍ଗିଗଲା। ଆରେ ପାପି ମାନେ, ଇଏ ତୁମେ ମୋ ସହିତ କଣ କଲ, ଏବେ ତ ମୋର ବାହା ବି ହେଇନି, ଆରେ ମରିଗଲି, ଆରେ ମରିଗଲି ରେ, ମରିଗଲି। କଣ ହେଲା ବିଲୁ ଭାଇ, କେମିତି ଲାଗୁଛି? ଏବେ ତ ଖାଲି ଅଧା କାମ ହେଇଛି, ଏପଟେ ଆ, ତତେ ପୁରା ନଣ୍ଡା କରିଦେଉଛି। ଆରେ ଗାଁ ଲୋକେ, କେହି ମୋତେ ବଞ୍ଚାଅ, ଏ ତିନି ନଣ୍ଡା ମୋ ଜୀବନ ପୋଛରେ ପଡ଼ି ଯାଇଛନ୍ତି, କେହି ମୋତେ ବଞ୍ଚାଅ ଗାଁ ଲୋକେ। ଆରେ ଭାଇ, ଇଏ ପାପି ଏତେ ଜୋର ଜୋରରେ ପାଟି କରୁଛି, ଆମକୁ ଏଠୁ ଯିବାକୁ ହବ। ଯଦି ଗାଁ ଲୋକେ ଆମକୁ ଧରି ନିଅନ୍ତି ତ ଆମର ଭେଳା ବୁଡ଼ିଯିବ, ଚାଲ କାଲି ରାତିରେ ଆମେ ପୁଣି ଆସିବା। ତାପରେ ସେ ତିନି ଜଣ ସେଇଠୁ ପଳେଇଗଲେ ଆଉ ଘଞ୍ଚ ଜଙ୍ଗଲରେ ପଶିଗଲେ। ଭାଇମାନେ, ତିନି ନଣ୍ଡାକ ଆତଙ୍କ ଏବେ ବଢ଼ି ବଢ଼ି ଚାଲିଛି, ଆମକୁ କିଛି ନା କିଛି କରିବାକୁ ହିଁ ପଡ଼ିବ, ନହେଲେ ପୁରା ଗାଁ ନଣ୍ଡା ହେଇଯିବ। କିନ୍ତୁ ଭାଇ, ସେ ତିନି ଜଣ ଅଧା ରାତିରେ ଗାଁରେ ଆକ୍ରମଣ କରୁଛନ୍ତି, ଯଦି ଆମେ ସତର୍କ ହୋଇଯିବା ଆଉ ପହରା ଦେବାକୁ ଲାଗିବା, ସେ ଡରିକି ଆମ ଗାଁକୁ ଆଉ ଆସିବେନି, ତ ଆମେ ତାଙ୍କୁ ଧରିବା କେମିତି? କଥା ତ ତୁ ଠିକ କହୁଛୁ ଭାଇ, ଆମକୁ କିଛି ନା କିଛି ଉପାୟ କରିବାକୁ ହବ ତାକୁ ଧରିବା ପାଇଁ। ଆରେ ମୁଁ ତ କହୁଛି ଆମେ ଜଙ୍ଗଲକୁ ଯିବା, ସେ ପିସାଚିକୁ ସାହାଯ୍ୟ ମାଗିବାକୁ, ସେ ପିସାଚି ହିଁ ଏ ତିନି ଜଣଙ୍କୁ ଶାସ୍ତି ଦେଇପାରିବ, ଏମାନେ ତାକୁ ବି ନାଣ୍ଡି କରିଥିଲେ ନା, ସେ ହିଁ ଆକୁ ଶାସ୍ତି ଦେବ। ତାପରେ କିଛି ଗାଁ ଲୋକେ ମିଶି ସେ ପିସାଚିର ସନ୍ଧାନରେ ଜଙ୍ଗଲ ଆଡ଼କୁ ବାହାରିଗଲେ। ହେ ନାଣ୍ଡି ପିସାଚି, ତୁମେ କେଉଁଠି ଅଛ? ଆମକୁ ତୁମ ସାହାଯ୍ୟ ଦରକାର, ଦୟାକରି ସାମ୍ନାକୁ ଆସ। ସେତେବେଳେ ସେ ପିସାଚି ଗାଁ ଲୋକଙ୍କ ସାମ୍ନାକୁ ଆସିଲା। ତାକୁ ଦେଖି ଗାଁ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଗଲା। ଏ ଗାଁ ଲୋକେ, ତମର ଏତେ ସାହସ, ମୋର ସନ୍ଧାନ କରୁ କରୁ ନିଜେ ମରିବାକୁ ଆସିଗଲ। ହେ ପିସାଚିନି ଆଜ୍ଞା, ଆମକୁ ତମର ବହୁତ ଦରକାର, ଯେଉଁ ତିନି ଜଣଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ
ତମେ ତାଙ୍କୁ ନଣ୍ଡା କରିଥିଲ, ସେ ତିନି ଜଣ ନଣ୍ଡା ଏବେ ପୁରା ଗାଁର ସ୍ତ୍ରୀ ଲୋକଙ୍କ ପଛରେ ପଡ଼ିଯାଇଛନ୍ତି। ସେ ଆମ ସମସ୍ତଙ୍କୁ ମଧ୍ୟ ନାଣ୍ଡି କରିବାକୁ ଚାହୁଁଛନ୍ତି। ତମେ ତ ଜାଣିଛ ଯେ ଗୋଟିଏ ସ୍ତ୍ରୀ ଲୋକର ଚୁଟି ତା ପାଇଁ କେତେ ମହତ୍ଵ ରଖେ। ମୁଁ ସବୁ ବୁଝିପାରୁଛି କି ସେ ତିନି ଜଣଙ୍କୁ ଶାସ୍ତି ଦେବାର ସମୟ ଆସିଯାଇଛି। ତାପରେ ସେ ପିଶାଚି ସେ ଗାଁ ଲୋକଙ୍କ ସହିତ ଗାଁକୁ ଆସିଗଲା, ଆଉ ଗୋଟିଏ ଘରକୁ ଗଲା। ସେଇଠି ଗୋଟିଏ ଖଟ ରଖା ହୋଇଥିଲା, ଆଉ ପାଖରେ ହିଁ ଗୋଟିଏ ଚାଦର ଥିଲା। ସେ ପିଶାଚି ସେଇ ଖଟରେ ଚାଦର ଓଢ଼ି ଶୋଇଗଲା, ଆଉ ସେ ଘରର କବାଟ ଜାଣିଶୁଣି ଖୋଲା ରଖିଦେଲା। ଆଉ ଅଧାରାତି ହେବା ମାତ୍ରେ କଲୁ ବାରିକ ଆଉ ସେ ଦୁଇଜଣ ଗାଁକୁ ଆସିଲେ, ଆଉ ନିଜ ଶିକାରକୁ ଖୋଜିବାକୁ ଲାଗିଲେ। ସେତିକିବେଳେ ତାଙ୍କୁ ଗୋଟିଏ ଘରେ କେହି ଶୋଇଥିବାର ଦିଶିଲା। ଆରେ କଲୁ ଭାଇ, ଇଏ ସ୍ତ୍ରୀ ଲୋକ ଜଣାପଡ଼ୁଛି, କବାଟ ବି ଖୋଲା ରହିଛି, ଚାଲ ଭିତରକୁ ଯିବା। ତାପରେ ସେ ତିନି ଜଣ ପାଦ ଚିପି ଚିପି ସେ ଘରେ ପଶିଗଲେ। ଆଉ ଯେମିତି କଲୁ ବାରିକ ତାର ଚାଦର ଉଠେଇଲା, ତାର ଆଖି ମେଲାକୁ ମେଲା ରହିଗଲା। ସେଇଠି ସେ ନାଣ୍ଡି ପିଶାଚିନି ଶୋଇଥିଲା। ଆରେ ମରିଗଲି ରେ, ଇଏ ନାଣ୍ଡି ପିଶାଚିନି କେଉଁଠୁ ଆସିଲା, ଏବେ କ'ଣ କରିବି। ଆ କଲୁ ବାରିକ, ଆ ମୋ ଚୁଟି କାଟିବାକୁ ଆସିଛୁ, ନିଅ କାଟ ନା, ରହିଗଲ କାହିଁକି। ନା ନା ପିଶାଚିନି, ଆମେ ଭୁଲରେ ଘରକୁ ପଶି ଯାଇଥିଲୁ, ଆମେ ଏବେ ଠାରୁ ଚାଲି ଯାଉଛୁ, ତୁମେ ଆରାମ କରି ନିଅ। ମୁଁ ଜାଣିଛି ତମେ ତିନି ଜଣ ଏଇଠି କୌଣସି ସ୍ତ୍ରୀ ଲୋକକୁ ନାଣ୍ଡି କରିବାକୁ ଆସିଥିଲ, ବାସ୍ ବହୁତ ହେଇଗଲା। ସେଦିନ ମୁଁ ତମ ତିନି ଜଣଙ୍କୁ ଜୀବନ୍ତ ଛାଡ଼ି ବହୁତ ବଡ଼ ଭୁଲ କରିଥିଲି, ଏବେ ମରିବାକୁ ପ୍ରସ୍ତୁତ ହେଇଯାଅ। ଆରେ ମରିଗଲି ରେ, ଏଇଥର ପିଶାଚି ଆମକୁ ଛାଡ଼ିବନି। ଆରେ ଭାଗ ରେ ଭାଗ, ନିଜ ଜୀବନ ବଞ୍ଚେଇ ଭାଗ। ଆରେ ମରିଗଲି ରେ ନାଣ୍ଡି ପିଶାଚି, ନଣ୍ଡାକ ପଛରେ ପଡ଼ିଗଲା, ଆରେ ମରିଗଲି। ଆରେ ପାପି କଲୁ ବାରିକ, ଆମକୁ ଏଠି ଏକା ଛାଡ଼ି କୁଆଡ଼େ ପଳେଇଲା, ଏ ପିଶାଚି ଆମକୁ କ୍ଷମା କରିଦିଅ, ଆମେ ଦୁହେଁ ତ ସେ କଲୁ ବାରିକର କଥାରେ ପଡ଼ି ଯାଇଥିଲୁ। ଆରେ ଭାଗରେ ଭାଗ, ନିଜ ଜୀବନ ବଞ୍ଚେଇ ଭାଗ। ତାପରେ ସେ ତିନି ଜଣ ସେଠାରୁ ପଳେଇଗଲେ, କିନ୍ତୁ କିଛି ଦୂର ଯିବା ପରେ ଗାଁ ଲୋକେ ତାଙ୍କର ବାଟ ଓଗାଳିଲେ। ଏ ଗାଁ ଲୋକେ, ଆମ ବାଟ ଛାଡ଼ି ଦିଅ, ସେ ନାଣ୍ଡି ପିଶାଚି ପୁଣି ଫେରି ଆସିଛି, ଏଇଥର ସେ କାହାକୁ ବି ଜୀବନ୍ତ ଛାଡ଼ିବନି। ସେ ପିଶାଚି ଆମ ପାଇଁ ଆସିନି, ସିଏ ତମ ପାଇଁ ଏଠି ଆସିଛି, କାରଣ ତମକୁ ଶାସ୍ତି ଦେଇପାରିବ। ସେତେବେଳେ ସେ ପିଶାଚି ସେଇଠି ପହଞ୍ଚିଗଲା। ସେ ପିଶାଚିକୁ ଦେଖି ସେ ତିନି ଜଣଙ୍କର ଅବସ୍ଥା ଖରାପ ହୋଇଗଲା। ଏବେ ପଳେଇ କୁଆଡ଼େ ଯିବୁ, ବାସ୍ ବହୁତ ହେଇଗଲା, ଏବେ ମରିବାକୁ ପ୍ରସ୍ତୁତ ହେଇଯାଅ। ତାପରେ ଭୟରେ ସେ ତିନି ଜଣ ହାତ ଯୋଡ଼ି ସେ ପିଶାଚି ଆଗରେ ବସି ପଡ଼ିଲେ। ଆରେ ପିଶାଚି, ଆମକୁ କ୍ଷମା କରିଦିଅ, ଆଉ କେବେ ଆମେ କାହାକୁ ନାଣ୍ଡି କରିବୁନି, କ୍ଷମା କରିଦିଅ। ତାପରେ ଯେମିତି ସେ ପିଶାଚି ସେ ତିନି ଜଣଙ୍କୁ ମାରିବା ପାଇଁ ଆଗକୁ ବଢ଼ିଲା, ଗାଁର ସ୍ତ୍ରୀ ଲୋକମାନେ ସେତେବେଳେ ପିଶାଚିର ସାମ୍ନାକୁ ଆସିଗଲେ। ହେ ପିଶାଚି, ତମେ ୟାଙ୍କୁ ମାରନି, ଆମେ ସ୍ତ୍ରୀ ଲୋକମାନେ ଚାହୁଁନୁ କି ଆମ କାରଣରୁ ୟାଙ୍କ ଜୀବନ ଯାଉ, ୟାଙ୍କୁ ତାଙ୍କ ଭୁଲର ଅନୁତାପ ହେଇଯାଇଛି, ଦୟାକରି ୟାଙ୍କୁ ଛାଡ଼ି ଦିଅ। ଠିକ୍ ଅଛି, ଯଦି ତମେ ଚାହୁଁଛ ତ ମୁଁ ୟାଙ୍କୁ ଛାଡ଼ି ଦଉଛି। ତାପରେ ସେ ପିଶାଚି ସେଠାରୁ ଚାଲିଗଲା, ଆଉ ସେ ତିନି ଜଣ ପୁରା ଗାଁର ସ୍ତ୍ରୀ ଲୋକଙ୍କ ଠାରୁ ନିଜକୁ କର୍ମକୁ ନେଇ କ୍ଷମା ମାଗିଲେ।